ସଘନ ମାଣ୍ଡିଆ ଚାଷ। ନିଗିଡ଼ା ଦୋରସା ମାଟି ମାଣ୍ଡିଆ ଚାଷ ପାଇଁ ଖୁବ୍ ଭଲ। ମାଣ୍ଡିଆ ଚାଷ କରିବାକୁ ବିହନ ବୁଣିବା ପାଇଁ କିମ୍ବା ତଳି ରୋଇବା ପାଇଁ ବର୍ଷା ଦିନେ ଜୁନ୍ ମାସଟି ପ୍ରକୃଷ୍ଟ ସମୟ। ଚାଷୀ ଭାଇମାନେ ଜମିକୁ 2-3 ଓଡ଼ ଗୁଣ୍ଡ ଚାଷ କରି ସେଥିରେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ପ୍ରୟୋଗ କରନ୍ତୁ। ବଜାରରେ ଉପଲବ୍ଧ ତଥା ସରକାରଙ୍କ ଦ୍ୱାରା ଅନୁମୋଦିତ ବିହନ ଏକର ପ୍ରତି 4 କେଜି ସଂଗ୍ରହ କରି ତାକୁ ଭଲ ଭାବେ ବିଶୋଧନ କରନ୍ତୁ। ବିହନ ବିଶୋଧନ ନିମିତ୍ତ 1 କେଜି ବିହନ ପାଇଁ 2 ଗ୍ରାମ କାର୍ବୋଣ୍ଡାଜିମ୍ କିମ୍ବା 3 ଗ୍ରାମ ଥିରାମ ଫିମ୍ପିନାଶକ ବ୍ୟବହାର କରନ୍ତୁ। ପ୍ରସ୍ତୁତ ହେଇଥିବା ଜମିରେ ଗୋଜି ଲଙ୍ଗଳରେ ସିଆର କରି ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ବ୍ୟବଧାନରେ ତଥା 3ରୁ 4 ସେଣ୍ଟିମିଟର ଗଭୀରରେ ବିଶୋଧିତ ମାଣ୍ଡିଆ ବିହନକୁ ଧାଡ଼ିରେ ବୁଣନ୍ତୁ। ଯେଉଁ ଚାଷୀ ଭାଇମାନେ ମାଣ୍ଡିଆ ରୁଆ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଏକର ପ୍ରତି 2ରୁ 2.5 କେଜି ବିହନ ସଂଗ୍ରହ କରନ୍ତୁ। 1 ମିଟର ଓସାର ଓ 5 ମିଟର ଲମ୍ବର ତଳିପଟି ପ୍ରସ୍ତୁତ କରି ପ୍ରତି ପଟାଳିରେ 50 ଗ୍ରାମ ଯବକ୍ଷାରଜାନ ଓ 50 ଗ୍ରାମ ଫସ୍ଫରସ୍ ପ୍ରୟୋଗ କରନ୍ତୁ। ଏହାପରେ ପଟାଳିରେ ବିହନ ବୁଣନ୍ତୁ। ଗଛ ଉଠିବାର 25 ଦିନ ହେଇଗଲେ ମାଣ୍ଡିଆ ତଳି ପ୍ରସ୍ତୁତ ହେଇଯାଏ। ଏଣୁ ତଳି ଉପାଡ଼ିବାର 10 ଦିନ ପୂର୍ବରୁ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ ଦାନାଦାର ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଗଛରେ ପୋକ କମ୍ ଲାଗିଥାଏ। ମାଣ୍ଡିଆ ତଳି ରୋଇବା ପାଇଁ ଜମିକୁ କାଦୁଅ କରିବା ଆବଶ୍ୟକ ନାହିଁ। ମାଟିର ବତର ଦେଖି ଜମିକୁ 2-3 ଓଡ଼ ଚାଷ କରି ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ମାଣ୍ଡିଆ ତଳିକୁ ଧାଡ଼ିରେ ରୁଅନ୍ତୁ। ତଳି ରୋଇବାର 3 ଦିନ ପରେ ଜମିରେ ପାଣି ମଡ଼ାନ୍ତୁ। ଚାଷୀ ଭାଇମାନେ ଧ୍ୟାନ ଦେବା ଉଚିତ ଯେ ସାଧାରଣତଃ ମାଣ୍ଡିଆ ବୁଣା ଚାଷ ଅପେକ୍ଷା ରୁଆ ଚାଷରେ ଅଧିକ ଅମଳ ହେଇଥାଏ।